ହ୍ୟାଲୋ ଭାଇ। ଆଉ ତପନ ଭାଇ କଣ ଖାଉଛ ଆଜି? ଆଜି ସାଧା ଭାତ କରୁଛି, ଆଜି ସୋମବାର ନା, ହଁ ସେଥିପାଇଁ ସାଧା ଭାତ କରୁଛି। ହଁ କାମରେ ଟିକେ ସମୟ ଲାଗିଗଲା ତ, ସେଥିପାଇଁ ଟିକେ ଲେଟରେ କରୁଛି। ଓହୋ। ହଉ। କଣ ଖାଉଛ ଆଜି ଭାତରେ? ଭାତ ଡାଲି କଣ ସରିଗଲାଣି? ଭାଇ ଏକା ଏକା ସବୁ ଖାଇସାରିଲାଣି, ମତେ ଡାଲି ଡାକୁନି। ଅଛି, ଭଜା ଅଛି, ଖଟା ଅଛି, ଆଳୁଦମ ଅଛି, ଆଳୁ ହଁ ଆଳୁଦମ ଅଛି। ପିଆଜ ଅଛି। ହଁ କେମିତି ଲାଗୁଛି? ଖାଇବାଟା କେମିତି ହେଇଛି? ବଢିଆ ଅଛି। ଭଲ ହେଇଛି। ହଉ ତାପରେ ଖାଇବା ପାଇଁ ଦଉଛନ୍ତି। ହଁ ହଁ। ବେଶୀ ଦେଖନି। ଆଉ ନଜର ଲାଗିଯିବ। ହଁ ବେଶୀ ଦେଖିଲେ ନଜର ଲାଗିଯିବ, ଏତିକି ଦେଖନି।